ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଉତ୍ତମ ସ୍ୱାସ୍ଥ୍ୟ ଥିମକୁ ନେଇ ଚଳିତ ବର୍ଷ ସମଗ୍ର ବିଶ୍ୱରେ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଉଛି। ଏହି ଅବସରରେ ରାଉରକେଲା ହାଇଟେକ୍ ମେଡିକାଲ କଲେଜ ପକ୍ଷରୁ ଏକ ରାଲି ସହର ପରିକ୍ରମା କରିଥିଲା। ସାଧାରଣ ଲୋକଙ୍କ ଭିତରେ ସ୍ୱାସ୍ଥ୍ୟ ପ୍ରତି ସଚେତନତା ଉଦ୍ଦେଶ୍ୟରେ ଏହି ରାଲି କରାଯାଇଛି। ସ୍ୱାସ୍ଥ୍ୟ ସଚେତନତା ସମ୍ବଳିତ ଲେଖା ଥିବା ପ୍ଲାକାର୍ଡ ଏବଂ ବ୍ୟାନର ଧରି ମେଡିକାଲ କଲେଜର ଛାତ୍ରଛାତ୍ରୀ ଏବଂ ଡାକ୍ତରମାନେ କଲେଜରୁ ବାହାରି ଉଦିତନଗର ଫିଟନେସ୍ ପାର୍କ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସୁସ୍ଥ ରହିବା ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ। ୱାର୍ଲଡ ହେଲ୍ଥ ଡେ ଯୋ ହେ WHO କା ଡେ ହେ ଇଣ୍ଟରନ୍ୟାସନାଲ ଡେ ହେ ଔର ୟେ ପୁରେ ୱାର୍ଲଡ ମେ ଆଜ ସେଲିବ୍ରେଟ କିଆ ଜାତା ହେ। ଇସ୍ ସାଲ କା ଥିମ ହେ ହେଲ୍ଥ ଫର ଅଲ କ୍ୟୁକି ହର ସାଲ ଥିମ ଚେଞ୍ଜ ହୋତା ହେ। इस साल हेल्थ फॉर ऑल का थीम है, मतलब सबके लिए हेल्थ, ऑल टाइप्स ऑफ हेल्थ। आज हूँ वर्ल्ड हेल्थ डे एंड ए बर्षर थीम हूँ हेल्थ फॉर ऑल। तेणु आम समस्ते सुस्थ रहा यहाँ आज मेसेज एवं से आम अवेयरनेस डेवलप करने आज ये प्रयास हाईटेक तरफ। जो 7 एप्रिल वर्ल्ड हेल्थ डे सेलिब्रेट होउछि एडा हमर 1950 रु स्टार्ट हितला आ प्रत्येक वर्ष एडे सेलिब्रेट हेइ चलछि। आजिकार जो वर्ल्ड हेल्थ डे तार थीम हैला हेल्थ फॉर ऑल, माने समस्त स्वास्थ्य। आजिकार जो लाइफस्टाइल समस्त चेंज होउछि, प्राय रोग समस्त होउछि, एडा केवल ही लाइफस्टाइल चेंज पई आमर ए जो रैलीटा जे छि रिमाइंडर परिका समस्त कि हेल्थ केते इंपोर्टेंट।